ନମସ୍କାର ମୋର ପ୍ରିୟଗଣ, ଆଜି ଆମେ 666 ନମ୍ବର ଆଉ ତାର ଲକ୍ଷଣ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ବାଇବଲର ଅନୁସାରେ 2020 ମସିହାରେ ଯାହା ସବୁ ଘଟିଯାଇଅଛି, ସେହି ପରିସ୍ଥିତି ଆମ ଜୀବନକୁ କେଉଁ ମୋଡ଼ରେ ପହଞ୍ଚାଇ ଦେବ, ଆମେ କେବେ ବି ଆମ ଜୀବନରେ ଭାବିନଥିଲୁ। ଚାଇନାରୁ କରୋନା ମହାମାରୀ ଆରମ୍ଭ ହେଲା ଆଉ ଦେଖୁ ଦେଖୁ ପୁରା ଦୁନିଆକୁ ନିଜ କବ୍ଜାକୁ ନେଲା। କିଛି ସମୟ ପରେ ପୁରା ଦୁନିଆ ସମସ୍ୟାର ସମ୍ମୁଖୀନ ହେଲା। ଲୋକମାନଙ୍କୁ ଘରୁ ନ ବାହାରିବାକୁ ଅର୍ଡର ଦିଆଗଲା, କର୍ଫ୍ୟୁ ଲଗାଇ ଦିଆଗଲା, ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରିଦିଆଗଲା, ଯାହାଦ୍ୱାରା ଲୋକମାନଙ୍କୁ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ଦେଖୁ ଦେଖୁ ଡିଜିଟାଲ ମାର୍କେଟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା। ଅନଲାଇନ୍ ପେମେଣ୍ଟ ହେବାକୁ ଲାଗିଲା, ଅନଲାଇନ୍ ଫୁଡ୍ ଡେଲିଭରି ହେବାକୁ ଲାଗିଲା, online bill payment, online classes, ଏମିତିକି ବହୁତ କିଛି ଡିଜିଟାଲ ହେବାକୁ ଲାଗିଲା। ଦେଖୁ ଦେଖୁ ଆମେ ସବୁ ଡିଜିଟାଲ ଦୁନିଆରେ କେତେବେଳେ ଯେ ପ୍ରବେଶ କଲୁ, ଆମେ ଟିକେ ବି ଜାଣିପାରିଲୁ ନାହିଁ। ଚାଲନ୍ତୁ, ଆଉ ଟିକେ ଭଲରେ ବୁଝିବା ପାଇଁ ବାଇବଲର କିଛି ଅଂଶ ଦେଖି ବୁଝିବାକୁ ଚେଷ୍ଟା କରିବା, ବାଇବଲ ଆମକୁ କ'ଣ କହୁଛି। ପ୍ରକାଶିତ ବାକ୍ୟ 13 ପର୍ବ 16 ପଦ 18 ପଦରେ ଯଦି ଆମେ ଦେଖିବା, ଏଥିରେ ଏହିପରି ଲେଖା ଅଛି, "ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନର ଅର୍ଥ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ।" ଏଠାରେ ଜ୍ଞାନର ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା ଆଉ ତାହାର ସଂଖ୍ୟା ହେଉଛି 666। ମୋର ପ୍ରିୟଗଣ, ଆପଣମାନେ ଲକ୍ଷ୍ୟ କରିଥିବେ, ଟେକ୍ନୋଲୋଜି ଆସିବା ପରେ ସରକାର ସମସ୍ତଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଲା। ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁକିଛି ଇଣ୍ଟରନେଟ୍ରେ ଲିଙ୍କ କରିଦିଆଗଲା। ଏବେ ଗୋଟେ ମିନିଟ୍ରେ କୌଣସି ବ୍ୟକ୍ତିର ସବୁ ଡିଟେଲ୍ସ ବାହାର କରିହେବ। ସେ କୋଉଠିକାର, ତାହାର ଆକାଉଣ୍ଟରେ କେତେ ପଇସା ଅଛି, ଏମିତି ଅନେକ ଗୁଡ଼ିଏ। ଦେଖିବାକୁ ଗଲେ ସବୁ କିଛି ଡିଜିଟାଲ କରିଦିଆଗଲା ଆଉ ଆଗକୁ ବି ଏହା ଜାରି ରହିବ। ଯେମିତିକି ଆଉ ହାତରେ ପଇସା ହଉ କି ଡକୁମେଣ୍ଟ ଆଉ ଧରିକି ବୁଲିବାକୁ ପଡ଼ିବ ନାହିଁ। ବାସ୍, ତୁମେ ତୁମର ଫିଙ୍ଗର ପ୍ରିଣ୍ଟ ଦିଅ, ନାହିଁ ତ ତୁମ ଆଖିକୁ ସ୍କାନ୍ କର, ତୁମର ସବୁ କାମ ହେଇଯିବ। କୋଭିଡ ପରେ ସବୁ କିଛି ମନ ଇଚ୍ଛା ହେଉଛି। ବର୍ତ୍ତମାନ ସମୟରେ ଆମେ ବିଲକୁଲ ବି ସୁରକ୍ଷିତ ନୁହେଁ। ପ୍ରାଇଭେସି ବୋଲି ତ ଆଉ କିଛି ନାହିଁ। ଯେକୌଣସି ଆପ୍ ବିଷୟରେ ଆମେ ଶୁଣୁଛୁ ଆଉ କିଛି ନ ଭାବିକି ତାହାକୁ ଆମେ ଡାଉନଲୋଡ୍ କରୁଛୁ। ଯଦି ଆମେ ଉଦାହରଣ ପାଇଁ ଆମେ ହ୍ୱାଟ୍ସଅପ୍କୁ ଦେଖିପାରିବା, ଆଜିର ସମୟରେ ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଇନଷ୍ଟଲ୍ ଥିବ। ହ୍ୱାଟ୍ସଅପ୍ର ପଲିସି ଅନୁସାରେ ଆପଣଙ୍କର ପୁରା ଡିଟେଲ୍ ହ୍ୱାଟ୍ସଅପ୍ ପାଖରେ ରହିବ, ଯେମିତିକି ଆପଣଙ୍କର ଫୋନ୍ ନମ୍ବର ଡିଟେଲ୍, ଆପଣଙ୍କର ଲୋକେସନର ସର୍ଭର ଡିଟେଲ୍, ଏମିତିକି ଆପଣଙ୍କ ଆକାଉଣ୍ଟରେ କେତେ ପଇସା ଅଛି, ଏହି ସବୁ ହ୍ୱାଟ୍ସଅପ୍ ଜାଣିଥିବ। ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍ ଏମିତି ଅନେକ ଅଛନ୍ତି। ତୁମକୁ ଏମାନଙ୍କ ଅନୁସାରେ ଚାଲିବାକୁ ପଡ଼ିବ, ନହେଲେ ସେମାନେ ଯେବେ ଚାହିଁବେ ତୁମକୁ ବନ୍ଦ କରିପାରିବେ। ଦେଖିବାକୁ ଗଲେ ଜବରଦସ୍ତି ତାଙ୍କର ପଲିସି ବା ତାଙ୍କର ବିଚାରକୁ ତୁମ ଉପରେ ଲଗାଇ ଦିଆଯାଉଛି। ଅଧିକରୁ ଅଧିକ ଏହି ସବୁକୁ ଆମେ ସ୍ୱୀକାର କରୁଛୁ। 666 ବା ଶୟତାନର ଚିହ୍ନ ଆକାଶରୁ ପଡ଼ିବନି, ଆମ ଭିତରେ ହିଁ ଥିବ। ବହୁତ ଲୋକ ଦେଖୁଥିବେ କିନ୍ତୁ ଜାଣିପାରିବେନି। ଟେକ୍ନୋଲୋଜି ଆସିବା ଦ୍ୱାରା ଲୋକମାନଙ୍କର ସବୁ ଡିଟେଲ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଆମ ଫୋନକୁ ପୁରା କଣ୍ଟ୍ରୋଲ କରିପାରିବ। ଦେଖିବାକୁ ଗଲେ ଆମେ ସବୁ ନଜରବନ୍ଦୀରେ ଅଛୁ। ଆମେ ଧୀରେ ଧୀରେ କ୍ୟାସଲେସ୍ ହେବାକୁ ଯାଉଅଛୁ। ଏହାପରେ ଆମର ପଇସା କେବଳ ଆକାଉଣ୍ଟରେ ଥିବ, ପକେଟରେ ନୁହେଁ। ଆଉ ସରକାର ଯେବେ ଚାହିଁବ, ଯେଉଁଠି ଚାହିଁବ, ଆମ ଆକାଉଣ୍ଟକୁ ଫ୍ରିଜ୍ କରିପାରିବ। ସେଥିପାଇଁ ତ ବାଇବଲର ଭବିଷ୍ୟତବାଣୀରେ କୁହାଯାଇଅଛି, ସେହି ଚିହ୍ନ ବିନା କେହି ବି କ୍ରୟ ବିକ୍ରୟ କରିପାରିବେ ନାହିଁ। 2020ରେ ଆମେ ଯେଉଁ ସିଷ୍ଟମ ଆମେ ଆପଣେଇଛୁ, ତା ବିନା ଆମେ ଆଉ ପଛକୁ ଫେରିବାଟା ଅସମ୍ଭବ। ଆଉ ଆଗକୁ ଏହି ସିଷ୍ଟମ ଆହୁରି ମଜବୁତ ହେବ। ଲୋକମାନଙ୍କ ମନରେ ଯେଉଁ ଡର ଜାତ ହୋଇଅଛି, ସେହି ଡରରୁ ବଞ୍ଚିବା ପାଇଁ ଲୋକମାନେ ନିଜକୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ। ମଣିଷ ବଞ୍ଚିବା ପାଇଁ ନିଜର ପ୍ରାଇଭେସି, ନିଜର ସିକ୍ୟୁରିଟି, ନିଜର ସ୍ୱାଧୀନ ସବୁକିଛି ଅନ୍ୟ ହାତରେ ସମର୍ପଣ କରିଦେବ ଆଉ ସାରା ଜୀବନ ଗୋଲାମ ପରି ଜୀବନଯାପନ କରିବାକୁ ବାଧ୍ୟ ହେବ। ଏହାପରେ ଦୁନିଆରେ ନ୍ୟୁ ୱାର୍ଲଡ ଅର୍ଡର ଆସିବ। ମୋର ପ୍ରିୟଗଣ, ଆପଣମାନେ ଜାଣିପାରୁଛନ୍ତି କି ଆମକୁ କେମିତି ନର୍ମାଲ ଜୀବନରୁ ନ୍ୟୁ ୱାର୍ଲଡ ଅର୍ଡର ପାଇଁ ପ୍ରସ୍ତୁତ କରାଯାଉଅଛି? ନାହିଁ ତ ଆମେ କହିପାରିବା, ସେହି ଚିହ୍ନର ଆସିବାର ଆଉ ଗୋଟେ ପାଦ ଆଗକୁ ବାକି ଅଛି। ପ୍ରାଇଭେସି ବୋଲି ଆଉ କିଛି ବି ନାହିଁ। ମୋର ପ୍ରିୟଗଣ, ମୁଁ ଏସବୁ ଆପଣମାନଙ୍କୁ ଡରାଇବା ପାଇଁ କହୁନାହିଁ। ଏହା ଭାବିକି କହୁଛି, ସମାଜରେ ଦୁନିଆରେ ବଦଳୁଥିବା ଘଟଣା ବିଷୟରେ ଆପଣମାନେ ନଜର ରଖିକି ଆପଣ ନିଜେ ନିଜକୁ ପ୍ରଭୁଙ୍କ ସାଥିରେ ମଜବୁତିର ସହିତ ଯୋଡ଼ି ରଖନ୍ତୁ। ଯଦି ଆମେ ଦେଖିବା, ଦ୍ୱିତୀୟ ଥେସଲନିକି 2:3ରେ ଏହିପରି ଲେଖା ଅଛି, "କେହି କୌଣସି ପ୍ରକାରେ ତୁମ୍ଭମାନଙ୍କୁ ଭ୍ରାନ୍ତ ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ ଆଉ ଆଉ ବିନାଶର ସନ୍ତାନ ସେହି ଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନ ହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ମୋର ପ୍ରିୟଗଣ, ଏବେ ବି ସମୟ ଅଛି, ଆମେ ସବୁ ପ୍ରଭୁଙ୍କର ଶରଣଗତ ହେବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ପରିବାର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଲାଷ୍ଟରେ ଗୋଟେ ଲାଇକ୍ କରିକି ଆମକୁ ପ୍ରୋତ୍ସାହିତ କରନ୍ତୁ।